ଷଷ୍ଠୀ ଯାତ୍ରା ଲାଗି ତୁଲୁକୁଚି ପଶ୍ଚିମ ଓଡ଼ିଶା, ଉତ୍ସବ ମୁଖର ସମ୍ବଲପୁର, ବର ବେଶରେ ମହାଦେବ, କନ୍ୟା ବେଶରେ ପାର୍ବତୀ, ରୂପା ସୁନା ସହ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଶିବ ପାର୍ବତୀ, ଶେଷ ହୋଇଛି ଦେବ ଦମ୍ପତିଙ୍କ ବିବାହ। ଗତକାଲି ବିଳମ୍ବିତ ରାତିରେ ଶହ ଶହ ଭକ୍ତଙ୍କ ଗହଣରେ ମହାଦେବ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ସାମିଲ ହୋଇଥିଲେ। ଲୋକନୃତ୍ୟ, ରେକର୍ଡ ଡ୍ୟାନ୍ସ ତାଳେ ତାଳେ ଦୁଲୁକିଲା ରାସ୍ତା। କନ୍ୟା ଘରେ ପହଞ୍ଚିଲା ପରେ ମହାଦେବଙ୍କୁ ପାଛୋଟି ନେଇଥିଲେ କନ୍ୟା ପରିବାର। ପରେ ରୀତିନୀତି ସହ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିହାଗ ସରିଲାନ, କନ୍ୟାଦାନ ଦେଇକରି ଖୁସି ଖୁସି ଲାଗୁଛନ୍, ଆର ମୋତେ ଦୁଃଖ ବି ଲାଗୁଛନ୍। ଆମେ ମନୁଷ୍ୟ ହେଇକରି ଆମେ ମା ପୁରୁ ବିହା କରୁଛନ୍, ଆମର ବେଟିକେ ବାବାର ହାତେ ଦେଇଦେଇଛୁ, ଆମେ ଖୁସି ଖୁସି। ଆଉ ବାବା ଭଲ କରି ସମ୍ମାନ, ପାଞ୍ଚ ବଜେ ଆମେ ଫେର ଦିନ ସାରା ରହିବେ, ପାଞ୍ଚ ବଜେ ଆମେ ମାକେ ବିଦାୟ କରମୁ, ଆମର ଘରୁ ଶାଶ ଘରକେ ପଲାବେ। ଦେବୀ ଦେବତାଙ୍କର ମାଆର ମୁଇଁ ଶକ୍ତି ଆଗେ କହୁଛି, ତାକେ ଆମେ କନ୍ୟା ହିସାବରେ ବିଦା କରବାଟା, ତା କନ୍ୟାଦାନ କରବାଟା, ଏ ଜିନ୍ଦଗିର ମୋର ଭାବୁଛେ ମୋର ଜୀବନ ସଫଳ ହେଇଗଲା, ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା ସେଟା ଯେ କରିଛୁ। ସମ୍ବଲପୁର ସହରର ମୁଦିପଡ଼ା ଯୋଗେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବା, ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା, ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ ସହ ଅନ୍ୟ ପଡ଼ା ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ଅନୁଷ୍ଠିତ ହୋଇଛି। ଆମର ବିବାହଟା 5:30 ଆରମ୍ଭ ହେଲା, 6:30 ସରିଗଲା। ଏହାନି ବିବାହ ସରିଲା ଥିରୁ ମାପୁରୁ କନ୍ୟା ଘରେ ରହିବେ, ରଥ ଚଢ଼ବେ, 10 ଆଳତି ହେବା, 10:11 ଆଳତି ହେବା, ତାପରେ ନଗର ପରିକ୍ରମା ହେବେ। ଆଉ ପରଦିନ ତାହେଲେ କାଲି ସନ୍ଧ୍ୟା 5 ମହାପୁର ଗୃହ ପ୍ରବେଶ କରିବେ। ବିବାହ ସମ୍ପନ୍ନ ହୋଇଥିଲା 6:30, ଏବେ 6:30 ପରେ ଯେଉଁଟା ଜନସମାଗମ ଆସୁଛନ୍ତି ଏଇଠି, ଏବେ ଯୁଗଳ ଦର୍ଶନ ଚାଲିଛି। ଆଉ ସନ୍ଧ୍ୟା 5:30 ଯେଉଁ କି କନ୍ୟା ଘର ଲୋକେ ନେଇକିରି ଏଇଟାକୁ ହାତରେ ବୋହିକିରି ମନ୍ଦିରକୁ ନେବେ। ମନ୍ଦିରରେ ସେଠି ସଜାସଜି ହୋଇକିରି ଯେଉଁଠି ମେଢ଼ରେ ତିଆରି ହୋଇ ସହର ପରିକ୍ରମା ହେବା ଯୁଗଳ ମନ୍ଦିର, ଯେଉଁଟା ରାତି 12 ବାହାରିବ। କୋଭିଡ୍ ଯୋଗୁଁ 2 ବ୍ୟବଧାନ ପରେ ଚଳିତ ବର୍ଷ ଆଡ଼ମ୍ବର ସହ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କୁ ଦେବ ଦମ୍ପତି ଯୁଗଳ ଦର୍ଶନ ଦେବେ। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।